କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? ବିନା ହରଣ କରିକି ଆମେ କେମିତି ଜାଣିପାରିବୁ ଯେ ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ କି ନୁହେଁ? ଦେଖନ୍ତୁ, ଏଠାରେ କିଛି ଏକ୍ଜାମ୍ପଲ୍ ରହିଛି: 738, 585। ଯଦି କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହୋଇଯାଏ। 7, 3, 10, 8, 18, ଏଇ ଅଙ୍କମାନଙ୍କର ସମଷ୍ଟି ଆସୁଛି କେତେ? 18 738ରେ। ତେବେ ଏ 738ଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ, ଏଠାରେ ଯେତେବେଳେ ମୁଁ 738କୁ 9 ଦ୍ୱାରା ଭାଗ କରିଛି, ଭାଗଶେଷ 0 ଆସିଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା, 13,053। ଏଇ 13,053ଟି 9 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? 1, 3, 4, 5, 9, 3, 12, ଅଙ୍କମାନଙ୍କ ସମଷ୍ଟି 12 ଆସିଲା। 12 9 ଦ୍ୱାରା ବିଭାଜ୍ୟ ନୁହେଁ, ତ ଏ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଦେଖନ୍ତୁ, ଏଠାରେ ଭାଗଶେଷ ଆସୁଛି 7। ଏହାର ସଫା ସଫା ଅର୍ଥ ହେଉଛି ଏହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ନୁହଁ। ଏବେ ଜାଣିବା କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ଆଉ କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ନୁହଁ। 4 ଦ୍ୱାରା ବିଭାଜ୍ୟ ସୂତ୍ର ବହୁତ ସହଜ। ଆମକୁ କେବଳ ଶେଷ ଦୁଇଟି ଅଙ୍କକୁ ହିଁ ଦେଖିବାକୁ ପଡ଼ିବ। ଯଦି କୌଣସି ସଂଖ୍ୟାର ଶେଷ ଦୁଇଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୋଇଯାଏ। ଏଠାରେ କିଛି ଏକ୍ଜାମ୍ପଲ୍ ରହିଛି। ଦେଖନ୍ତୁ, ଶେଷ ଦୁଇଟି ଅଙ୍କ 2, 4କୁ ନେଇ ଗଠିତ ସଂଖ୍ୟାଟି ହେଉଛି 24। 24 4 ଦ୍ୱାରା ବିଭାଜ୍ୟ, ତ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୋଇଯିବ। 17,232, ଏଠାରେ 32 ହେଉଛି ଶେଷ ଦୁଇଟି ଅଙ୍କକୁ ନେଇ ଗଠିତ ସଂଖ୍ୟା। 32 4 ଦ୍ୱାରା ବିଭାଜ୍ୟ, ତେଣୁ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଇଯିବ। ଦେଖନ୍ତୁ, ଏଠାରେ ଭାଗଶେଷ ଆସିଛି 0, ଅର୍ଥାତ୍ ଏହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ନେକ୍ସଟ ଆଉ ଗୋଟେ ସଂଖ୍ୟା ଆମେ ଦେଖିବୁ, 17,255। ଏହାର ଶେଷ ଦୁଇଟି ଅଙ୍କକୁ ନେଇ ଗଠିତ ସଂଖ୍ୟା 55। 55 4 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଦେଖନ୍ତୁ, ଏଠାରେ ଭାଗଶେଷ 0 ଆସି ନାହିଁ। ଯଦି କୌଣସି ସଂଖ୍ୟାର ଶେଷ ତିନୋଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହୋଇଯାଏ। 4 ବେଳେ ଆମେ ଶେଷ ଦୁଇଟି ଅଙ୍କକୁ ଦେଖୁଥିଲୁ। 8 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିବାକୁ ହେଲେ ଆମକୁ ଶେଷ ତିନୋଟି ଅଙ୍କ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠାରେ କିଛି ଏକ୍ଜାମ୍ପଲ୍ ନିଆହେଇଛି। ଏହି ସଂଖ୍ୟାଟିରେ ଶେଷ ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଉଛି 232। ଯଦି 232ଟି 8 ଦ୍ୱାରା ବିଭାଜ୍ୟ ହୋଇଯାଏ, ତେବେ ଆମେ ଜାଣିଯିବୁ ଯେ এই ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। ଦେଖନ୍ତୁ, 232 8 ଦ୍ୱାରା ବିଭାଜ୍ୟ ହୋଇଯାଉଛି। ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେଇଛି, ଭାଗଶେଷ 0 ଆସୁଛି। ଆମେ କେମିତି ଜାଣିବୁ କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ଆଉ କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ନୁହେଁ? ଯଦି କୌଣସି ସଂଖ୍ୟାରେ ଏକକ ଘର ଅଙ୍କ 0 କିମ୍ବା 5 ଥିବ, ତେବେ ସଂଖ୍ୟାଟି ନିଶ୍ଚିତ ରୂପେ 5 ଦ୍ୱାରା ବିଭାଜ୍ୟ ହୁଏ। ଯେମିତିକି ଏଠାରେ 415, 375। ଦେଖନ୍ତୁ, ଏଠାରେ ସବୁ 5 ଅଛି କିମ୍ବା 0 ଅଛି। ତାର ଅର୍ଥ ହେଉଛି ଏସବୁ ସଂଖ୍ୟା ଆମର 5 ଦ୍ୱାରା ବିଭାଜ୍ୟ ହେଇଯିବ। ଏକ୍ଜାମ୍ପଲ୍ ପାଇଁ ଗୋଟେ ସଂଖ୍ୟାକୁ ନେଉଛି। ଦେଖନ୍ତୁ, ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଇଗଲା, 40। ତ ଯେଉଁ ସଂଖ୍ୟାରେ ଏକ ଘରେ 0 ବା 5 ଥିବ, ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଇଯିବ। ଠିକ୍ ସେମିତିକା ଯଦି କୌଣସି ସଂଖ୍ୟାର ଶେଷ ଅଙ୍କଟିର ଏକକ ଘରେ 0 ରହିଛି, ତେବେ ସେ ସଂଖ୍ୟାଟି ନିଶ୍ଚିତ ରୂପରେ 10 ଦ୍ୱାରା ବିଭାଜ୍ୟ। 100 କୁହ କି 250 ସଂଖ୍ୟାରେ ଶେଷରେ 0 ଅଛି, ତ ଏ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେଇଯିବ।